ଅମାବାସ୍ୟାର ଅନ୍ଧକାର ରାତିରେ ପୂର୍ଣ୍ଣିମାର ଚନ୍ଦ୍ର ଦେଖାଯାଇ ପାରିଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଶା ନେଇ ଚାଲୁଥିବା ବନ୍ଧୁ ସେ କେବେ ଭୁଲ ପଥରେ ପତି ଆପଣ ମିଛ କହୁଛନ୍ତି ବନ୍ଧୁ ବାବୁ ମୁଁ ମିଛ କହୁଛି ଗାଁ ବାଲା ସବୁ ମିଛ କହୁଛନ୍ତି ଆପଣ ମିଛ କହି ଗୋଟେ ସରଳ ନିଷ୍କପ ଜୀବନର ହୃଦୟରେ କଳଙ୍କ ବୋଳିବାକୁ ସଜଡ଼ା ଚୁଡ଼ିକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ମନେ ରଖନ୍ତୁ ଚନ୍ଦ୍ରରେ କଳଙ୍କ ଥାଇପାରେ କିନ୍ତୁ ମୋ ବର୍ଷା ଦେହ ନୁହେଁ ଆପଣ ଯେତେ କହିଲେ ମୁଁ କେବେ ବିଶ୍ୱାସ କରିପାରିବେନି ମୁଁ ଜାଣେ ପରା ଝିଅର ସ୍ନେହ ମମତା ତତେ ଏତେ ବାଇଆ କରିଯାଇଛି ଭଲ ମନ୍ଦ କିଛି ଜଣା ପଡୁନି ଆରେ ଝିଅ ଝିଅ ତାକୁ ଆଉ କେତେ ଦିନ ପାଖରେ ରଖିବୁ ତାର ପୁଣି ଉପଯୁକ୍ତ ବୟସ ଅଛି ନା ନାହିଁ ମହାଦେବ ମହାଦେବ କାହିଁ ହଉଥିବେ କାହିଁ ମହାଦେବ ହଉଥିବେ ମୁଁ ଜାଣେ ଅଭାବେ ସ୍ୱଭାବ ନଷ୍ଟ ଆଉ ଚରିତ୍ର ନଷ୍ଟ ଘର କରିଛେ ବନ୍ଧୁ ବାନ୍ଧବ ଗାଁ ସାରା ଯେତେବେଳେ କହିବେ ବାହା ହେଲା ପୂର୍ବରୁ ତୋ ଝିଅର ସେତେବେଳେ ମୁଣ୍ଡ ଟେକି ବାଟରେ ଚାଲିପାରୁ ତ ମହାନ୍ତି ବାବୁ ଆପଣ ନ କହି ଲୋକ ବହୁତ କହିଲେ ଆପଣ ଯାହା କହିଲେ ବି ମୁଁ ସତ ବୋଲି ମାନି ନେଇଯିବେ ମାନିବାକୁ ପଡିବ ଆଦିତ୍ୟ ପଟ୍ଟନାୟକ ଆଜି ଆଦିତ୍ୟ ପଟ୍ଟନାୟକର କଳଙ୍କର ଦାଗ ଲାଗିବାକୁ ଯାଉଛି ତୁ ବାମନ ହେଇ ଚାନ୍ଦ ଧରିବାକୁ ସାହସ କଲୁ କେମିତି ଆପଣ କଣ କହୁଛନ୍ତି ମତେ ବୁଝିପାରୁନି ବାବୁ ନା ତୁ ନା ନ ବୁଝିବାର ଅଭିନୟ କରୁଛୁ ତୋ ଝିଅ ବର୍ଷା ବାବୁଙ୍କ ପୁଅକୁ ପ୍ରେମ କରିଛି ନଈ କୂଳ ଆମ୍ବ ତୋଟା ମୂଳେ ଯୋଉ ଉଚ୍ଛା ଉଚ୍ଛି କହିବାକୁ ଲାଗିଲା ଆପଣ ଏତେ କହିଲେ ବି ମୁଁ କେବେ ସହଜରେ ବିଶ୍ୱାସ କରିପାରିବେନି ଆପଣ ଏମିତି କହିଲେ ମୁଁ କେବେ ବିଶ୍ୱାସ କରିପାରିବେନି ଯାହା କହିଲେ ବି ମୁଁ କଣ ସତ ବୋଲି ଗ୍ରହଣ କରିନେବି ଇଜ୍ଜତ ଆବେ ତମ ମାନଙ୍କର ଗାଡ଼ି ଇଜ୍ଜତ ଆଇଲା ଗରିବ ଘରର ଝିଅ ମାନେ ଧନୀ ଘର ଟୋକା ମାନଙ୍କୁ ଖୁସିରେ ଖାସରେ କାମ କରିବା କାମ ଆବେ ଗରିବ ଘର ଝିଅ ମାନେ ଆଗ ପଛ ଦେଖେଇ ମରିବେ ଆବେ ମୋ କଥା ଆଜି ବିଶ୍ୱାସ ହଉନି ତୋ ଝିଅ ବର୍ଷାକୁ ଡାକିଲୁ କାହାକୁ ଡାକିବା ଆବଶ୍ୟକ ନାହିଁ ଗୋଟାଏ ହାତରେ କେବେ ତାଳି ବାଜି ପାରେ ନା ତାଳି ବାଜିବାକୁ ହେଲେ ଦିଟା ହାତ ଦରକାର ତମେ କଣ କହିବାକୁ ଚାହୁଁଛ ମୋ କହିବା ଆପଣ ଠିକ ବୁଝିପାରୁଛନ୍ତି ମୋ ବାପା କେବଳ ଆପଣଙ୍କ ପୁଅକୁ ଭଲ ପାଉଛୁ ଆପଣଙ୍କ ପୁଅ ବି ମୋ ବାପାକୁ ଭଲ ପାଉଛୁ ଆରେ ଭଲ ପାଇବାଟା ଆଜିକାଲି ଆରିଷ୍ଟକାଟ ଫ୍ୟାମିଲି ପୁଅ ମାନଙ୍କର ଗୋଟେ ହବି ଭଲ ପାଇଛି ମାନେ କଣ ଶଙ୍କା ସିନ୍ଦୁର ଦେଇ ଓ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ସବୁ ଫୁଲ ଦେବତା ପୂଜାରେ ଲାଗି ପାରେ ଭୁଲ କହିଲେ ସବୁ ଫୁଲ ଦେବତା ପୂଜାରେ ଲାଗିପାରେ ନା ଏକଥା ସତ ହେଲେ ଏମିତି ଫୁଲ ଅଛି ଦେବତା ପୂଜା ବ୍ୟତୀତ ଆଉ କୋଉଥିରେ ବି ଲାଗିପାରେ ନା ଆଉ ସେମିତି ଫୁଲ ହଉଛି ମୋ ଅପା ସାମ୍ନା ଛିଡ଼ା କଥାବାର୍ତ୍ତା କଣ ନିଜୁ ବୋଲି ଭାବୁଛୁ ଟଙ୍କା ଦେଇ ଆମର ଇଜ୍ଜତ କିଣିଦେବା ବସଛୁ ଆରାମ ଦାଦା ତୁ ମତେ କଣ ବୋଲି ଭାବୁଛୁ ତୁ ଟିକେ ଚୁପ୍ କରି ଏଇମାନଙ୍କ କଥାରେ ଏମାନେ ଯାହା ନାହିଁ ତାହା କହିଯିବେ ଆମକୁ ସହିବାକୁ ପଡିବ କାରଣ ଆମେ ହଉଛେ ଗରିବ ଗରିବ ମାଇପି ସମସ୍ତଙ୍କୁ ଶାଢ଼ୀ এই কথা কଣ ସେ ଭଲ ପାଇବା ପୂର୍ବରୁ ଜାଣିନଥିଲା ଏ କଥା କଣ ସେ ଜାଣିନଥିଲା ଯେ ସେ ହଉଛି ଗୋଟେ ବଣର ମଲ୍ଲୀ ବଣରେ ଫୁଟି ଝଡ଼ି ପଡ଼ିବା ହଉଛି ତାର ଧର୍ମ ଦେବତା ପୂଜାରେ ଲାଗିବ ତା ପାଇଁ ସାତ ସୁପଟ ଏ କଥା କଣ ସେ ଜାଣିନଥିଲା ସେ ହଉଛି ଚାଟି ମାଟି ଘରର ଝିଅ କୋଠା ଘରର ମାର୍ବଲ ଚଟାଣ ଉପରେ ଚାଲିଲେ ତା ଗୋଡ଼ ଖସିଯିବ ତାହେଲେ ସେ ଏତେ ସବୁ ଜାଣି ସୁଦ୍ଧା ଯେ ଭୁଲ କଲା କାହିଁକି ବାକି ସେ ଭୁଲ କରିନି ବାପା ସମାଜର ପ୍ରତ୍ୟେକ ଝିଅ କରି ସେ ବି ସ୍ୱପ୍ନ ରଖୁଥିଲା ବାବୁ ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ମୋ ବାପା ଦେଖୁଥିବା ଭଲ ପାଇବାର ବାଲି ଘରଟାକୁ
ଆପଣ ଏମିତି ଗର୍ବ ଅହଙ୍କାର ଭାଙ୍ଗି ଦିଅନ୍ତୁ ଆଉ ତା ଭଲ ପାଇବାର କୋଣାର୍କ ଆପଣ ଏମିତି ନଷ୍ଟ କରି ଦିଅନ୍ତୁ ନା ଆପଣଙ୍କ ହାତ ନା ଆଦିତ୍ୟ ପଟ୍ଟନାୟକ ଯୋଉ ଡିସିସନ ନେଇଛି ଦ୍ୟାଟ୍ ଇଜ ଫାଇନାଲ। ଶୁଣ ଦୀନବନ୍ଧୁ, ତମ ଝିଅର ଭଲ ପାଇବାକୁ ତମେ ମୋତେ କେତେ ଟଙ୍କାରେ ବିକ୍ରି କରିପାରିବ ଆଉ ସେ ବିବାହ ଘରେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଖର୍ଚ୍ଚ କରିବି। ବାବୁ କଥା କହିବାର ଶୁଣା ଆପଣ ଡବି ଯାନ୍ତୁ ଆପଣ ନିଜ କଣ ବୋଲି ଭାବିଛନ୍ତି ଟଙ୍କା ଦେଇ ଆମ ଇଜ୍ଜତ କିଣି ନେବା ବସୁଛନ୍ତି ବାହା ଯାଆନ୍ତୁ ବାବୁ ସିଏ କଣ କେବଳ କଥା କହିଛନ୍ତି ମୁଁ ଏ କଥାଟା ଶୁଣା ଧରା କହିବାକୁ ଏ କଥାଟାକୁ ତୁ ବଢେଇ ଚାଲୁ ତୁ ସାରେ ଏଠି ମୁଁ ଗୋଟେ ମୁହୂର୍ତ୍ତ ରହିପାରିବି ମୋ ତୋଟି ଭଣ୍ଡି ସବୁ ସେଠି ବୁଝିଲୁ ବାପ ଦୀନବନ୍ଧୁ ମୋ ନାଁ ଅତଞ୍ଚା ମହାରାଜ ଏମିତି 60 ହାତ ଲମ୍ବର ଅତଞ୍ଚା କିଳା ନେଇ କହିବାକୁ ଚାହୁଁଛି ହେଲେ କହିପାରୁନି କହିଲା ବେଳକୁ କାଟୁଛି କଥାଟା କିନ୍ତୁ ଭଲ ହେଲାନି ଦୀନବନ୍ଧୁ। ମୋ ନାଁ ହେଲା ଆଦିତ୍ୟ ପଟ୍ଟନାୟକ। ଆଦିତ୍ୟ ପଟ୍ଟନାୟକ ବଂଶ ପରମ୍ପରାରେ ଯଦି କଳଙ୍କ ଲାଗେ ମୁଁ କାହାରିକୁ କ୍ଷମା କରିଦେବିନି। ଦରକାର ପଡ଼ିଲେ ମଣିଷର ମୁଁ ଶୈତାନ ହେଇଯିବି। ମୋତେ ଟଙ୍କା ଦିଅନ୍ତୁ ବାବୁ ମୋତେ ଟଙ୍କା ଦିଅନ୍ତୁ ଏ ଟଙ୍କା ବିନିମୟରେ ମୋ ଝିଅର ଭଲ ପାଇବାକୁ ମୁଁ ବିକି ଦେବାକୁ ଚାହେଁ ମୋତେ ଟଙ୍କା ଦିଅନ୍ତୁ ଆପଣ ଏ କଣ କହୁଛନ୍ତି ଆପଣ କଣ ପାଗଳ ହେଇଗଲେ ହଁ ମୁଁ ପାଗଳ ହୋଇଯାଇଛି ଯେଉଁଠି ଗୋଟେ ଝିଅ